ଗାଁରେ ନା ଅଙ୍ଗନବାଡ଼ି ଅଛି, ନା ସ୍କୁଲ ଅଛି, ନା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ନା ରାସ୍ତା ଅଛି, ନାହିଁ ନାହିଁରେ ଗାଁ ଚାଲିଛି। ଆମକେ କିଛୁ ନି ମିଲବା, ଖାଲି କହି ଦେବୁ ସରପଞ୍ଚ ମନ୍ ହଁ ଘାଟ ବନେଇ ଦେମୁ ବାଟ ବନେଇ ଦେମୁ ବୋଲସନ୍, ଆରେ କିଛି ନି ବନେଇ ଦେବା। ଆମକେ ତ କେନ୍ ସରକାର ଦେଖବାର ନି କି କିଛୁ ନି, କେନ୍ ବାଟେ ନେମୁ ରେ କେନ୍ତା କରମୁ ରେ ବୋଲି ଧରତ ମରତ କରି ଉସକେ କରି ନେଖୁ। ବଲାଙ୍ଗୀର ଜିଲ୍ଲାର ତୁରେକଲା ବ୍ଲକ ଅନ୍ତର୍ଗତ କନ୍ଦେଲ ପଞ୍ଚାୟତର ମହୁଲମୁଣ୍ଡା ଗାଁରେ ପହଞ୍ଚିଛେ। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ ନ୍ୟୁଜରେ।